Hello friends, welcome to my channel. ଆଜି ଆମେ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଶାଗୁ ଉପମା। ଇଭିନିଂ ସ୍ନାକ୍ସ ସେଟା କରିପାରିବେ, ମର୍ଣ୍ଣିଂ ବ୍ରେକଫାଷ୍ଟ ବି କରିପାରିବେ। ଦେଖନ୍ତୁ, ଆମେ ଏବେ ମାପିକି ବାଉଲରେ 2 ବାଉଲ ଶାଗୁ ନେବା। ତାକୁ ଆମେ ପାଣିରେ ଭଲ ଭାବେ ଧୋଇଦେବା। ଦେଖିପାରୁଥିବେ, ତାକୁ ଭଲ ଭାବେ କ୍ଲିନ୍ କରିକି ତା'ର ହ୍ୱାଇଟ୍ ଅଂଶଟା ବାହାର କରିଦେବେ। ଏବେ ଦେଖନ୍ତୁ, ଶାଗୁ ମୁଁ ଧୋଇଦେଲି ଭଲ ଭାବେ। ଏବେ ତାକୁ ପାଣି ଦେଇକି ଭିଜେଇକି 4ରୁ 5 ଘଣ୍ଟା ରଖିଦେବେ, ଯାହାଦ୍ୱାରା ଶାଗୁ ଫୁଲିକି ବଡ଼ ବଡ଼ ହେଇଯିବ। ଏବେ ଆମେ ସୋରିଷ, ଜିରା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଚିନି ଆଉ କିଛି ନଡ଼ିଆ କୋରା ନେବା। ଦେଖନ୍ତୁ, ଆମ ଶାଗୁ ଭିଜିଗଲାଣି। ଦେଖିପାରୁଥିବେ, ପୁରା ଫୁଲିକି କେତେ ବଢ଼ିଆ ହେଇଯାଇଛି। ତାକୁ ଆପଣ ଛାଣି ନେବେ। ତାପରେ ଆମେ କରେଇରେ ତେଲ ନେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ସେ ମସଲା ଗୁଡ଼ା ସବୁ ଭାଜି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଜିରା ନେବା। ତାପରେ ସୋରିଷ ନେବା। ତାପରେ ଏଥିରେ କଞ୍ଚା ଲଙ୍କା ନେବା, କଟା ହେଇଥିବା କଞ୍ଚା ଲଙ୍କା। ଲଙ୍କା ଆପଣ ଆପଣ ସ୍ୱାଦ ଅନୁସାରେ ନେବେ, ଯେତେ ଆପଣ ରାଗ ଖାଇବା ପସନ୍ଦ କରିବେ। ଦେଖନ୍ତୁ, ତାକୁ ଭଲ ଭାବେ ଭାଜି ନେବା। ଏବେ ଆମେ ଭୃସୁଙ୍ଗା ପତ୍ର ନେବା। ଭୃସୁଙ୍ଗା ପତ୍ର ପକାଇବା ଦ୍ୱାରା ଶାଗୁ ଉପମା ବହୁତ ବଢ଼ିଆ ସ୍ମେଲ୍ ଆସେ। ଦେଖିପାରୁଥିବେ, ହେଇଗଲାଣି। ଏବେ ଆମେ ସେଥିରେ ଶାଗୁ ଯେଉଁ ଛାଣିକି ରଖିଥିଲେ, ସେ ଶାଗୁ ପକାଇ ନେବା। ତାକୁ ଭଲ ଭାବେ ଫ୍ରାଏ କରିଦେବେ। ଶାଗୁ ପକାଇଲା ପରେ ଆପଣ ସିମ୍ ରଖିକି ଗ୍ୟାସ୍କୁ ଭଲ ଭାବେ ଉପର ତଳ କରି ମିଶାଇବେ, କାହିଁକିନା ଶାଗୁଟା ନର୍ମାଲି ଆମର ଜଲ୍ଦି ଲାଗିଯାଏ। ଏବେ ଆମେ ସେଥିରେ ନଡ଼ିଆ କୋରା ନେବା। ନଡ଼ିଆ କୋରାର ପରିମାଣ ଟିକେ ଅଧିକା ରଖିବେ, ଟେଷ୍ଟ ଲାଗେ ବହୁତ ବଢ଼ିଆ। ତାକୁ ଉପର ତଳ କରି ମିଶାଇ ଦିଅନ୍ତୁ। ଏବେ ଆମେ ସେଥିରେ ଚିନି ନେବା। ହାଫ୍ ବାଉଲ୍ ଚିନି ନେବେ ଛୋଟ ବାଉଲ୍ରେ। ଯଦି ଆପଣଙ୍କୁ ମିଠା ଅଧିକ ପସନ୍ଦ, ଆପଣ ଅଧିକା ଚିନି ନେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ତାକୁ ଆପଣ ଭଲ ଭାବେ ଘାଣ୍ଟି ଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମ ଶାଗୁ ଉପମା। ଆପଣ ଟ୍ରାଏ କରନ୍ତୁ ରେସିପି, ବହୁତ ଟେଷ୍ଟ ଲାଗିବ। Thank you for watching. ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା।